ସାର୍ ନମସ୍କାର। ନମସ୍କାର। ଆମ ଏରିଆରେ କୁକୁଡା ମରା ହେଇପାରିବନି। ଶୁଣନ୍ତୁ, ଆପଣଙ୍କ ଯେତିକି ବି କୁକୁଡା ଅଛନ୍ତି ହଁ। ଯଦି ନ ମାରିବ ଅନ୍ୟ କୁକୁଡାଙ୍କୁ ବ୍ୟାପିବ, ତାପରେ ରୋଗଟା ଆମକୁ ହେଇପାରିବ, ଆମକୁ ହବ। ତାପରେ ଦେଖନ୍ତୁ ଆପଣ ମାନଙ୍କର ନିଜର କେତେ ଲୋଭ କଷ୍ଟରେ ପାଇଁ। ପାଣିଦେଲି, ଋଣ କରି ଗାଡ଼ି କୁକୁଡା ଚାଷ କରିଛି। ଆରେ ବାବୁ, ତମେ ଯଦି କାନ୍ଦିବ ହବନି। ଶୁଣ, ତମେ ଯଦି କାନ୍ଦିବ ଆମେ ଭାସିଯିବି ଆଜ୍ଞା, ମୋ ପିଲା ଛୁଆ ବଡ ଦାଣ୍ଡରେ ତମେ ବସିଥିବେ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ କର ହେଲା, ସୋସିଆଲ ମିଡିଆ ମାଧ୍ୟମରେ ସରକାରକୁ ଅନୁରୋଧ ନାଇଁ, କର। ମୁଁ ଏତେ ଆମର କରିପାରିବିନି, ଆପଣ ବି କରିବା ଦରକାର ନାହିଁ। ମାନେ ଅନୁରୋଧ ମୁଁ କରିପାରିବିନି, ଆପଣ ଏଠି କୁକୁଡା ମର୍ଡର କରିବା ଦରକାର ନାହିଁ କିଛି। ନା ସେମିତି କରିବିନି, ଅନୁରୋଧ କର ଯେ ଗଣେଶ ଆମର ପୂଜା ପାଇଁ ଗୋଟେ ଯୋଉ ଦେଶୀ କୁକୁଡା ଆପଣଙ୍କୁ ଭେଟି କ୍ଷତିପୂରଣ ଟା ଦିଆଯିବ। ଦିଅନ୍ତୁ ହେଲା। ଗଣେଶ ପୂଜା ପାଇଁ ଗୋଟେ ଦେଶୀ କୁକୁଡା ଆପଣଙ୍କୁ ଭେଟି ଦିଆଯିବ। ଆଉ କିଛି କହିବାର ଅଛି? ନା ଆଜ୍ଞା, ଶୁଣ, ତମେ ଗୋଟେ କାମ କର, ମୁଁ ତମକୁ କଣ କହିଲି? ଆଚ୍ଛା, ଆଗରୁ ବାବୁ ଭଦ୍ରଲୋକ ଦେଖଉଛ, ଆଜି କୁକୁଡାକୁ ବାର୍ଡ ଫ୍ଲୁ ହେଲା, ତମାନେ ମାରିବାକୁ ଆସିଛ। ଯେତେବେଳେ ପୂର୍ବ ସରକାର ଥିଲା, ଏଇ ଏରିଆରେ ବେଆଇନ ମଦ କାରବାର ଆମେ କରୁଥିଲୁ, ସେତେବେଳେ ତମ ଆଖିରେ କଣ କଣ୍ଟା କଣା ହେଇଥିଲା? ସେତେବେଳେ କାହିଁ ତମ ଚୁପ ହେଇ ବସିଥିଲ? କେତେବେଳେ କୋଉ କଥା ସମାନ କହିବାର ମଦ ବି ଅଛି ନେଇଥିଲ, ଟଙ୍କା 10,000 ବି ନଉଥିଲ ସେତେବେଳେ। କେତେବେଳେ କୋଉ କଥା କହିବାର ଅଛି ସେଇ କଥା ତୁ କହ। ଏବେ କଥା ବେକାର ଇଆଡୁ କାଇଁ ସିଆଡୁ କିଛି କଣ ଗପ। ବେକାର କି? ଆମ କୁକୁଡା କେତେ କଷ୍ଟରେ କୁକୁଡା ଚାଷ କରିଛି, ମୋ ଶୁଣୁ, ସ୍ତ୍ରୀ ନାଁ କାନ୍ଦିନି ରେ ସୁନା ବାବୁ, ଜନ୍ମ ଶୁଣୁ ତାକି କୁକୁଡା ଚାଷ କରିଛି। ଶୁଣୁ ଏଇ ତତେ ବାରମ୍ବାର କହୁଛି ହେଲା, କୁକୁଡା ଯଦି ଦେଖ ସରକାରକୁ ସେଇଥିପାଇଁ ତୁ କ୍ଷତି ପୂରଣ ମାଗିପାରୁ। କ୍ଷତି ସରକାର ତ ଛୁଆ ଜନ୍ମ କଲା ଭଳିଆ କ୍ଷତିପୂରଣ ଜନ୍ମ କରିଦେଇଦବ ଆମକୁ। କ୍ଷତିପୂରଣ ଶୁଣୁ, ଏବେ ଯଦି ଦେଖ, କହୁଥିଲି କାଳିଆ ଏବେ ଯୋଜନା ଅଧେ ଯୁଗ ପିଲା ଏମିତି ହେଇଗଲାଣି, ପାଇନାହାନ୍ତି। 100 ଟଙ୍କାକୁ ଗୋଟିଏ କୁକୁଡା ବିକୁଛନ୍ତି। ଆଉ କଣଟା ବିକି? ବେକାର କଥା ଶୁଣନ୍ତୁ। ଏତେ ଗଣେଶ ପୂଜା ପାଇଁ ଯୋଡେ କୁକୁଡା ଆପଣ ଅଫିସ କି ଭେଟି ଦିଆଯିବ। ଆଗରୁ ନା ମଦ ତିନିଟା ହେଲେ ନେଇକି ବି ନାହିଁ, ମଦ କେସ୍ ତିନିଟା ହେଲେ ଚାପି ବି ନାହିଁ। ଦଉଥିଲା, ଏ କୁକୁଡା ନେଇ ଶୁଣ, କୁକୁଡା କେସ୍ ତିନିଟା ଚାପିବ, ହେଲେ ବି କଣ ନାହିଁ। ହେଇଗଲା ଏଥିରୁ? ଆରେ ଏଇଟା ମୂର୍ଖ। ପୂଜାରେ କିଏ ମାଂସ ଖାଏ? ଭଦ୍ରଲୋକ ଯେତେ ଥର ଦୁର୍ଗା ପୂଜାରେ ତମମାନେ ଆସିଛ ଚେକିଂ କରିବାକୁ, ଅଧିକାଂଶ ଟାଇମ ଆମର ଏଇଠି ପିଇକି ଯାଇଥିବ। ସେତେବେଳେ କିଏ? ତମେ ଚିକେନ ପକୋଡା ଖାଇକି ଯାଅ। ସେତେବେଳେ ସେ ପୂଜା ନୁହେଁ, ଏ ପୂଜା। ସେ ସମୟ ଅଲଗା, ମୋ ସମୟ ଅଲଗା। ମୋ ସମୟକୁ ଆପଣ ପୂର୍ବରୁ ଥିଲେ ଅଫିସର। ଭଦ୍ରଲୋକ କାହାକୁ ଦେଖଉଛନ୍ତି ସାର୍? ଶୁଣନ୍ତୁ, ଆପଣଙ୍କ କୁକୁଡା ମାରିବେ ନା ନାଇଁ ଶେଷ କଥା ମତେ କୁହନ୍ତୁ। ନା କସ୍ମିନ କାଳେ ହେଇପାରିବନି। ତାହେଲେ କେତେ ଶୁଣ, କଷ୍ଟରେ କୁକୁଡା ଆମେ ପାଳିଛୁ। ମୋ ସ୍ତ୍ରୀର ସୁନା ଚେନ୍ ବନ୍ଧା ରଖି ମୁଁ କୁକୁଡା ମାରିଛି। ତମେ ଯାହା ବି କର, ଦେଖ କୁକୁଡା ସମସ୍ତଙ୍କୁ ବି ଏବେ ବି ସେ କୁକୁଡା ମରିଗଲାଣି, ଏବେ ବି ସେ ମାନେ କାନ୍ଦୁଛି ଶୁଣ ମୋ କାନ ପାଖରେ ଆସି କହୁଛି, ମତେ କାହିଁ ମାରିଦେଲେ, ମତେ କାହିଁ ତମେ ତମର ଲାଭ ପାଇଁ ଏମିତି ବୋବଉଛି। ଶୁଣ, ତମେ ତମର ଲାଭ ପାଇଁ କଣ କୁକୁଡା ମାନେ ତମେ ନିଜର ଲାଭ ପାଇଁ କୁକୁଡା ମାନେ ସମସ୍ତଙ୍କୁ ମାନେ ଏମିତି କରିବ? ସମସ୍ତଙ୍କୁ ତମେ ମାରିବ? ତମ ଲାଭ ପାଇଁ ଯୋଉ 5 ଜାଗାରେ 25 ନେଇ କାମଟା କରୁଛ, ସେଇଟା ମୁଁ ଏବେ ମତେ କୁହ, ନିଜେ 3 ମାସ କଲେ ଭିତରେ ଭଲ କଣ ଲାଗିବ, ସେମିତି କାରଣ ହେଇଛି? ନିଜେ ନା କଲେ ନିଜକୁ ଆରାମ ଲାଗୁଛି। ମାନେ ଏଇ 3 ନିଜ ମାସ ବେପାର ଟା, ଭିତରେ ଆମ ସେମିତି କଣ ବେପାର ହେଇଛି ଆମେ କି? କଲା ବେଳକୁ କଷ୍ଟଟା କାଟୁଛି ଭିତରକୁ। ଆରେ ମୂର୍ଖ କଥାଟେ ଶୁଣିନୁ, 3 ମାସ ଭିତରେ ସେମିତି ହେଇଛି? କଣ 3 ମାସ ଭିତରେ ସେମିତି ହେଇଛି? ସେମିତି ହେଇଛି କି ମୁଁ ମାନେ 5 କୁ 10 କରିଥିଲି, ସେମିତି ହେଇଛି? ଆଉ ସେ ଯୋଉ ଇଲେକ୍ସନ ବେଳେ ସେ ଯେତେବେଳେ ଯୋଉ ରାଧା ଘରେ ବସିଥିଲୁ ଆମେ ମାନେ, ସେତେବେଳେ ଆପଣ ନେଇଥିଲେ କଣ ମଦ ବେପାର ହେଇଛି 50,000, ନା ମୁଁ ଦିଅ 20,000, 20,000 ଯୋଉ ନେଇଥିଲେ ସେଇଟା। ତତେ କଣ ପଚାରୁଛି ବାବୁ, ମୋ କଥା ଟିକେ ଶୁଣୁନୁ। 3 ମାସ ଭିତରେ ସେମିତି ହେଇଛି କି? 3 ମାସ ଆଉ କଣ ପୁରା ସବୁ ଖୋଲିକି କହିବି ନା କଣ? ଖୋଲିକି ତତେ କହିବା ଦରକାର ନାହିଁ। ତ ବେକାର କଥା କହନା, ତୁ କଲ୍ ଟା କାଟ। ହଁ, ମୁଁ କାଟି ଦଉଛି। ମୂର୍ଖ ଲୋକ ଆପଣ ଆଉ। ହଁ, କଲ୍ ଟା କାଟ। ଆଉ ତୁ ମୋ ହଁ ପାଖକୁ ଯା, କଲ୍ ହଁ କରିବୁନି ହେଲା। ସରକାର ଯାହା କରୁ ତୁ ମୋ ହଁ ଯା, ଉପରେ। ହଁ ସରକାର ହଁ ଆମର ତାଳିବ ଯା। ଥାଉ, ହଁ ଥାଉ।